बापा खाली तार फोटो ये पुठिया हला देखो लकना चल एक तो पत्थर आगू चल चल हां चल आ लगना देखो खाली वीडियो चे देखो ठीक जा जा लकना तार गोटे निशा होगले उठुच कि ना गाई बंधा सरला आग झरका पटे अनाऊँ उठिक आउची गाई बांधिया तो भारी भल लगे काली रात से गाई धरिक जाऊली गुहाल को कांदिकी गड़िला ये पुणी नहीं गला देख मीर सेपटिया कौन टेकी चेष्टा कलु टे टेकिया चेष्टा कर वेट कही देख टे ना चेष्टा कर हाँ तो खाई जाऊँ खाली तो अरे बंची कौन तू टेकिया चेष्टा कर कहीं जाऊँ देखिए धर बाहर आइला कहीं बहुत कष्ट रे हम गाड़ी ये धरा है वेट 5 5.5 एमती हम मु आग गाई गोरु बांधी ऊपर पड़थला नहीं आउ ता भीतर आसी छोटा बटा होता कर लागी जाइथला पिहू पिहू खाइबु माछ पिंकी आज तुमको तो सादा तो पळेबो एटा को माछ मिरकाली एटा मिरकाली मिरकाली कोन जा ना के जाने कौन कहउछन तो ई को माछ मिरकाली ऊपर छाड़ ना आनी पिहू ऊपर पिहू धइलु देख गाड़ी आरथिला देखिलो तू काली जो टेका पकइलु गाड़ी को माछ दिहरे बाजिला माछ आज मरिगला पाकु पाकु होउची दक दक होउची कहला एटा पाकु पाकु होउची यू देख लो केमि पाटी करूची स्वामी स्त्री बसगले माछ कट्टा धर्म पत्नी तुम आगे नहीं हाँ बुझल ताक चिड़ेलु कि रागे कि कौन कहला परदिन कहला कौन झुआटा गले से बाहागर बाहागर से मामू घर को गले से कथा सेठी रहिले से कथा एठिक आइले से बाहागर खाइटा सहज नहीं काटियाटा कष्ट निजे काटि पारना आम के कहला काटे लिपि जो आनथिला माछ केड बड़ माछ से आ दी डबल माछ से ना खंगा बा नई खंगा लुबु बाबू गला देख देख लो देख कुआड़ कौन केमती कौन हबनी लंबा नहीं पनिकिरा हबनी ये हबनी एटा हल्काटा हाँ सेटा हाँ तू बाबू काटिल देखिया आउ सत्य ना कौन खाऊच केमती ताकू खाइला बेले कामुड़ नहीं आउ तो आपा देख माछ काटिया पूरा मास्टर बाबा तुमको काली रात
କଣ କହିଲା ତ ବୋପା କହିକି ଶୋଇ ପଇଲା। ବୋପା କହିକି ଶୋଇପଇଲି। ହଁ ବୋପା କଣ କହିବେ? ମଶା ବାଡ଼ାରେ ଏଇ ତୁ ମାଛ ଖାଇବୁ ନା ଖାଇବୁନି? ପିହୁ ପିହୁ ଖାଇବୁ ମାଛ? ହଁ ତାକୁ ଆମ ଦବୁ ସେ ମୁଣ୍ଡଟା ଆଜି ପିହୁ ଖାଇବ। ତୁ ଲାଗିବାକୁ ଦବୁ କେତେବେଳେ ହାଇ ଦେଖୁଛଟି କାଟି ଦେଇ ନଇରା ବାବା ଦେ। ମଶା ଏପଟେ ଲାଗିନି ଟିକେ ମତେ ହାଣିକି ନଈରେ ଫୋପାଡ଼ି ଦବୁ? ହଁ ଆଉ ତ ମାମା ତାହେଲେ କିଏ ହବ? କାଇଁ ହେବେନି ହଁ ଠିକ ଅଛି। କାମୁଡ଼ିଲେ ନା ନାଇଁ ଗୋଟାରୁ ଛଡେଇଦେଲାନି। ଗୋଟାରୁ ଆସି ଧରି ହଉନି ଧରି ଛଡେଇ କି ମାଛ ଖିଆ ହବ? ମଶା ବାଡ଼େଇ ବାଡ଼େଇ ମଣିଷ ଆକ୍ରାନ୍ତ ନା ରେ ପିଙ୍କି। ମାଛ ଯେତିକି କଣ ଦେଖିଲୁ ମାଛ ଯେତିକି ପାଣି ଦେଖିଲୁ ମାଛ ଇଏ ହବ ଖାଇବାରେ ସେତିକି ବ୍ଲଡ଼ ହବନି ଯେତିକି ମଶା ନେଲେ। ହଁ ବା ଗାଙ୍ଗଲା ତ ଫୁଲ ହେଲାଣି ଆଉ କ'ଣ ହବ? ନମସ୍କାର ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ତ ହେଉଛି ଆମର ଶୁକ୍ରବାର ଆଜି ଗୋଟେ ବଡ଼ ମାଛଟେ ସାନାକୁ ଧରି ଦେଇଛନ୍ତି ଗାଡ଼ିଆରୁ। ଆଉ ମାଛ ତରକାରୀ ହେବ, ସେଇଟା ଭଜା ହେଇକି ପୁରା ରଖା ହେଇଯାଇଛି। ଆପଣମାନଙ୍କୁ ପୁରା ଭଲରେ ଦେଖେଇବି, ଆଉ ଭଲରେ ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇବି। ଆମର ପିଙ୍କି ରାଣୀ ଆଜି ବିଦା ହେଇଯିବେ, ଦୋଳ ଦିନ ଆସିଥିଲେ। ଆଉ ଆରଥର ଭାବିଛୁ ଗାଈ ଗାଧୁଆ ଆଗରୁ ଆମେ ନେଇ ଆସିବୁ। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ ସବୁ କାମ ରହୁଛି। ପିଙ୍କି ଝିଅର ବହୁତ ସାରା ଦୁଷ୍ଟାମି, ବାବୁର ସମସ୍ତଙ୍କର ରହିଛି। ମାଛଟା ମାନେ ପୁରା ପାହାଚ ପାଖକୁ ଆସିକି ପହଁରୁଥିଲା, ସାନାକୁ ତାପରେ ଜାଲ ପକେଇକି ଧରି ପକେଇଲେ। କେତେ ବଡ଼ ମୁଣ୍ଡ ତାର, କେବେ ବି ଏମାନେ ଧରା ପଡ଼ନ୍ତିନି। ଆଜି ଆର ମରଣର ସମୟ ଥିଲା, ସେଥିପାଇଁ ସେ ଆଜି ପୁରା ମନକୁ ଆସିକି ସେ ମାନେ ପିଙ୍କି ପେଟକୁ ଯିବ ବୋଲି ନାଇଁ। ହଁ ହଁ ପିଙ୍କି ପେଟକୁ ଯିବ ବୋଲି ଦେଶୀ ମାଛ ମିଳିବ କି ନାହିଁ ବୋଲିକି ଆଜି ସେ ଧରା ଦେଇଛି ତା ଆପେ ଆପେ। ଆଉ ବର୍ତ୍ତମାନ ଆମର ସୋୟାବିନ୍ ବଡ଼ି ହେବ, ମାଛଟା ହେବ, ଆଉ ଲକିର ପନିର ମଞ୍ଚୁରିଆନ୍ ହେବ। ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ଆଉ ହୋଲିର ସେଲିବ୍ରେସନ୍ ତ ଆପଣମାନେ ଦେଖିଲେ କେମିତି ରହିଲା ଭାଉଜ ଆଉ ଦିଅରମାନଙ୍କର। ଆଉ ଭାଉଜ ମାନେ ମୁଁ ଆଉ ମୋ ଦିଅର ନୁହେଁ, ମାନେ ଆମ ଝିଅ। ହଁ ଲକି ଆଉ ପିଙ୍କି, ସେଇଟାର ସେଲିବ୍ରେସନ୍। କେମିତି ମାନେ ପିଙ୍କିକି ଲକି ବଳୁଛି ଆଉ ତା ଝିଅ ଗଡ଼ୁଛି ଆଡ଼େ କାନ୍ଦି। ହଁ ସେ ତ ନୂଆ ଅତିଥି ଆସିଥିଲେ ଦୋଳକୁ ଆସିଥିଲେ, ଆଜି ପଳେଇବେ, ଭଲ ଲାଗିବନି ଘର। ଦେଖିବା କ'ଣ ହେଉଛି, ଆଉ ଥରେ ଇନଭାଇଟ୍ କରିବି। ହଁ ଆଉ ଏମିତି ଥିଲା ଟିକେ 3-4 ଦିନ ହେଲାଣି, ଆଜି ପଳେଇଲେ ବୋରିଂ ଲାଗିବ। ତାପରେ ପୁଣି ପାଳନକୁ ଯିବୁ ବୋଲି ବାବୁମାନଙ୍କର କାହିଁ କିଛି ଜଣାପଡ଼ୁନି। ପିଙ୍କି କହୁଛି ଗଲେ ମୋତେ ସେ ଗଡ଼ା ଠାଠିକି ନେଇଯିବ ଆଉ। କହିଲି ତୁ ସିନା ଥିଲେ। ହଁ ଶ୍ରାଦ୍ଧ ସେ ଯଦି ଏଇଠି ରହନ୍ତା ଯାଆନ୍ତା, କାଲି ହଉ କି ପରଦିନ ବି ହଉ, ତମେ ଯେଉଁଦିନ ଯିବ ମୋତେ ନେଇଯିବ। ହେଲେ ଗୋଟେ କଥା ହେଉଛି, ସିଏ ଯଦି ରୁହନ୍ତା ତାହେଲେ ପ୍ରୋଗ୍ରାମଟା ସିଏ କରନ୍ତା। ଆଉ ତାଙ୍କର କାଲି ଶ୍ରାଦ୍ଧ, ସେ ଯାହା ହେଲେ ବି ରହିପାରିବନି। ଦେଖିବା ଆମର କ'ଣ ହେଉଛି, ଆମେ ବି କନଫ୍ୟୁଜରେ ଅଛୁ। ହଁ ଲକିର ଅଛି, ହେଲେ ବି ସେ 12ଟାରେ ପଳେଇ ଆସିବ, ଗୋଟେ ସିଫ୍ଟ ଅଛି ତାର। କି କମ୍ପ୍ୟୁଟର ଅଛି, କାଲି ଡବଲ ସିଫ୍ଟ ତାର ଅଛି, ତାର ଲେଟ୍ ହେବ କାଲି, ହେଇପାରିବନି। ଦେଖିବା ପରଦିନକୁ ଟ୍ରାଏ କରିବା କ'ଣ ହେଉଛି। ଆଉ ଏମିତି ସବୁ ରହିଛି। ଗାଁରେ ଝୁମଣ ଆଜି ହେବ। ନା ଆଜି ଦୋପଟି ମଳନ ଝୁମଣ, ଆଜି ଝୁମଣ। ହଁ କାଲି ଦୋପଟି। ଚାଲିଗଲେ ପିଙ୍କି ନା ମୁହଁକୁ ବୁଲେଇକି। କାହିଁ କାନ୍ଦୁଛ? ଆଉ ଥରେ ଆସିବ ତମେ। ହଁ ହଁ ଆରେ ତୁ ଆସିବୁ ପୁଣି। ରେଡ଼ି ହେଇଗଲା ଆମର ମାଛ ତରକାରୀ। ବାପା ହେରିକା ସବୁ ଖାଉଛନ୍ତି, ଆମେ ଆଉ ଟିକେ ପରେ ଖାଇବୁ। ଚାଲନ୍ତୁ ଦେଖିବା ଆଉ ସବୁ ଆଗକୁ କ'ଣ ହେଉଛି। ଆଜିର ସ୍ପେଶାଲ ଡିଶ୍ ହେଲା ମାଛ ତରକାରୀକୁ ଭାତ,
ମାଛ ତରକାରୀକୁ ଭାତ ହେଲା ଆଜିର ସ୍ପେଶାଲ ଖାଦ୍ୟ। ଆଉ ଏଠି ହେଲା ଆମର ପିଙ୍କି ଚକାଡ଼ିଛନ୍ତି ଲେମ୍ବୁ ସହିତ ଲଙ୍କାର ଚାରୁ। ଆଉ ପୁପି ଦିଦି ଏବେ ବାଢ଼ୁଛୁ ତାଙ୍କ ସ୍ୱାମୀଙ୍କ ପାଇଁ ଖାଦ୍ୟ ମାଛ ତରକାରୀକୁ ଭାତ, ଯେହେତୁ ପଖାଳ ଖାଇକି ସେ ଯାଇଥିଲେ। ଆଜି ପିଙ୍କିର ଶେଷ ଖାଦ୍ୟ ଆମ ଘରେ। ଶେଷ କାହିଁ କରୁଛ ପୁଣି ଆସିବ? ଆରେ ଆସିବ ଯେ ସିଏ ଘର ପ୍ରଚେଷ୍ଟାକୁ ଆସିବ। ଏଇକା କ'ଣ ହେଉଛି କି ଦେଖୁନ ମୋ ଚୁଟିଟାକୁ ଉପାଡ଼ି ଦେଲା। କହୁଛି ବ୍ଲଗରେ ଆସିବନି ବୋଲି ସେଇ ଯୋଗୁଁ ହାତ ଦେଖାଇ ଦେଉଛି। ଖାଇବ କିଏ ଖାଇବ? ଭାତ ମାଛ। ଭାତ ଦେଖେଇକି ଖାଲି ମାଛ କଣ ମାଛ ଭେରାଇଟି ତରକାରୀଟା ପୁରା ଟେଷ୍ଟ ହେଇଛି। ଚୁଲିରେ ହେଇଛି ନା ଗାଡ଼ିଆର ମାଛ। କଟାଳି ହେଲେ ଆମର ବାପିଆକୁ, ଧୁଆଳି ହେଲେ ପୁପି, ଭଜାଡ଼ି ହେଲେ ପିଙ୍କି। ବନେଇଥିଲେ କି ତରକାରୀ ବନେଇଥିଲେ କେଲା ଟୁକୁ ସରିଲା ସମସ୍ତଙ୍କର ହାତ ବାଜି। ଆଜି ବାଜିଛି ଆଉ ଟେଷ୍ଟଟା ଗୋଟେ ପ୍ରକାର ହେଇଛି। ପିଙ୍କି କେମିତି ଲାଗୁଛି ଦେଖ? ପିଙ୍କି ପୁରା ରାଗ ଖାଇକି କାନ୍ଦୁଛି। ଏ ଦୃଶ୍ୟଟା ଆଉ କେବେ ଆସିବନି, ବହୁତ ଦିନ ଲେଟ୍ ପରେ ଆସିବ। ଚାଲିଛି ବର୍ତ୍ତମାନ ମାଛକୁ ଭାତ ଦେଖ କେଡ଼େ କେଡ଼େ ପିସ୍ ଖାଇ ଯାଉଛନ୍ତି କେଡ଼େ କେଡ଼େ ପିସ୍ ଦେଖ। 3-4 ବର୍ଷ ପରେ ଆସୁଛୁ ନା, 1 ବର୍ଷ ପରେ ପୁରା ରେଗୁଲାର ଆସିବ। ଖାଇ ଯାଉଛନ୍ତି ନା ପୁପି ଦିଦି କେତେ ବଡ଼ ପିସ୍ ଧରିକି ରାମ୍ପୁଛନ୍ତି ପକେଇ ଦେଖ। ସାଙ୍ଗମାନେ ଦେଖନ୍ତୁ ଗୋଟା ପିସ୍ ଖାଇଯାଉଛି ପୁପିଟା। ମୁଁ ତାହେଲେ ଏଠି ଖଣ୍ଡ ଖଣ୍ଡ କରି ଖାଉଛି, ସେ ଗୋଟା ଖାଉଛି। କାରଣ ତାଙ୍କ ଗାଁ ପାଖରେ ନଈ ଅଛି ତ ଖାଇକି ତାର ଅଭ୍ୟାସ ଅଛି। ପିଙ୍କି ନା ମୁହଁ ଟିକେ ଟେକେ କ୍ୟାମେରା ବନ୍ଦ କଲେ କ'ଣ ହବ? ହଉ ବନ୍ଦ କଲି। ସେ ଟିଉସନ ଯିବେ, ତୁ କୁଆଡ଼େ ଯିବୁ ଯେ ତାଙ୍କ ସାଙ୍ଗରେ? ବାହାଲେ ଆମର ପିଙ୍କି ଘରକୁ ରାଗି କନଉଛନ୍ତି। ପିହୁଳା ଆମର ଇଚ୍ଛା ନାହିଁ ଯିବାକୁ। ମୁଁ କ'ଣ କରିବି ମୋ ଧନ, ଶ୍ରାଦ୍ଧ ବୋଲିକି ପଳଉଚିଲ। ମୋ ପୁଅମାନେ ତ ପାଗଲ ହେଇଯିବ ଏଇଖା। ପିହୁଳା ତୁ ରହିବୁ? ହଁ ହଁ। ଆଉ ପିହୁଳା ବାହାରିଲାଣି ଯିବାକୁ, କ'ଣ କରିବା? ଏଇ ଆରଥରକ 10 ଦିନ ଛୁଟି ନେଇକି ଆସିବ, ନହେଲେ ମାଡ଼ ହବ ଏକାଥରେ ମାଝୁଙ୍କୁ। ସ୍କୁଲ ବି ଯାଇପାରିବ, ଚଢ଼ି ପ୍ୟାଣ୍ଟ ସାର୍ଟ ନେଇକି ପଳେଇ ଆସିବ। ଏଉଠୁ ଯିବ ସ୍କୁଲକୁ। ହଁ ଭିଡ଼ିଓ ହେଉଛି ଭାଇ ଦେଖୁନୁ ତ ମାମା। ଚାଲେ ତ ନୂଆ ଡ୍ରେସ୍ ପିନ୍ଧେଇଦେବି ନା, ମୋ ପାଇଁ ଆଣିଛ? ମୁଁ କହିଲି ହଁ, ନା ତାହେଲେ ପିନ୍ଧେଇକି ଯିବି। ପିହୁଳା ପଇସା ଦିଦିର ମତେ ନେଇଛ ତା ପାଇଁ ଡ୍ରେସ୍ ହଳେ କିଣିଦେବୁ। ଆଉ ତ ମୁଁ ଗଲୁନି ଅଡ଼ଶ, ମୁଁ ତରତର ହେଇକି ପଳେଇଲି ତ ଆଉ ରହିପାରିଲିନି। ଶୁକ୍ରବାର ଆସିବା କଥା ଥିଲା, ମୁଁ ଆଇଲି ବୁଧବାର ଦିନ ପଳେଇଲି ନା କ'ଣ। ପିଙ୍କିର ବ୍ଲଗ୍ କରିବାକୁ ହେଲେ 2 ମିନିଟ୍ ଉପରକୁ ନେବାକୁ ପଡ଼ୁଛି, ପୁଣି 2 ମିନିଟ୍ ତଳକୁ ଆଣିବାକୁ ପଡ଼ୁଛି। ସେତେ ଡେଙ୍ଗା ଦେଖୁନୁ। 2 ମିନିଟ୍ ତା ଗୋଡ଼ ଆଡ଼ିକି ଦେଖେଇଲେ 4 ମିନିଟ୍ ଯିବାକୁ ପଡ଼ୁଛି ଉପରକୁ, 4 ମିନିଟ୍। ଏଠି ଏତେ ଡେଙ୍ଗା ଲମ୍ବା।